ଫାଙ୍କା ଧୁ ଧୁ କ୍ଷେତର ଦାଢ଼ରେ ଠିଆ ହୋଇ ଏକେଲା। ଶୁଣେ ପକ୍ଷୀ ଉଡ଼ିଯାଏ ଡେଣା ଫଡ୍ ଫଡ୍ କରି ପବନର କୁଣ୍ଠିତ ଚୁମା ଭିତରକୁ। କେହି କୁଆଡ଼େ ନାହାନ୍ତି। ଜାଣିପାରେ ରୋଗା କୋଦାଳ ଧରା ବିଷଣ୍ଣ ମଣିଷ। ପଛେ ପଛେ ସ୍ତ୍ରୀ ପିଲା ଓ ବଡ଼ଟିର ହାତରେ ଛଟପଟ କଙ୍କି। ଏଇ ଏକାନ୍ତ ଅପେକ୍ଷା ଜୀବନର ପ୍ରଥମ କିଶୋରୀ ପ୍ରେମିକା ଠାରୁ ବି ବେଶୀ ପବିତ୍ର। ମରୁଭୂମି ଓ ସିପାହୀଙ୍କ କୁତ୍ସିତ ଆଦେଶରେ ମୁଁ ଜାଣେ ପାଣି ଖୋଜି ଯିବାକୁ ହୁଏ। ଲାଲ ମାଙ୍କଡ଼ ସାର ଅତୃପ୍ତ ଜାଲ ଭିତରକୁ ନିରୀହ ପୋକଟିକୁ ଫିଙ୍ଗି ଦେବାକୁ ହୁଏ। ମାତାଲ ମୃତଦାର ପଡ଼ୋଶୀ କାନ୍ଦୁରି ସାନ ଝିଅଟିକି ସ୍ତ୍ରୀର ହାତକୁ ଟେକି ଦେବାକୁ ହୁଏ। ଶୁଖିଲା ସାଇକେଲର କେଁ କଟର ଶବ୍ଦରେ ବୁଝିଯିବାକୁ ହୁଏ ବୁଢ଼ା ପିଅନକୁ ଭଣଜାର ଆତ୍ମହତ୍ୟାର ନିଶ୍ଚିତ କାରଣ। ଯାକୁ ଧର ତାକୁ ଛାଡ଼ ତାକୁ ଫିଙ୍ଗି ଦିଅ କେନାଲ ପାଣିକି। ୟାକୁ ଛୁଅଁ ତାକୁ ଦେଖ। ବୋକା ଇନ୍ଦ୍ରିୟ ମାନଙ୍କୁ ପରେଡରେ ଠିଆ କରି କମାଣ୍ଡ ଦିଅ। ଜାବୁଡ଼ି ଧରି ରଖ ଏ ପୃଥିବୀକୁ ସିଂହ ଦ୍ୱାର ଠାରୁ ଅଗଣା ଶିମଳଟା ପର୍ଯ୍ୟନ୍ତ ଯା ବିସ୍ତୃତ। କିଛି ଖସି ଯାଇପାରେ ନା ହାତ ମୁଠାରୁ। କେହି ଖସି ଯାଇ ପାରନ୍ତି ନାହିଁ ବାଗବନ୍ଦୀ ଖେଳରୁ। ଭୁଲ ଆଉ ଠିକ ଆଉ ଭୁଲ ପ୍ରଶ୍ନ ଉତ୍ତର ପରୀକ୍ଷା ଓ ନିସ୍ତାରର ଜମିଲା ଖେଳ ଭିତରେ ଆସ୍ତେ ଆସ୍ତେ ଆପେ ଆପେ ଯୋଉ ଘର ଜଳୁଥାଏ ପିଲା କାନ୍ଦୁଥାଏ ପାଗଳ ବୁଢ଼ା ବାପା ଉଠୁଥାନ୍ତି ଶୋଉଥାନ୍ତି ଉଠୁଥାନ୍ତି। ଅଶ୍ଳୀଳ ଚିତ୍କାରର ଘଞ୍ଚ କୁହୁଡ଼ିରେ ବୋଉ ବୁଢ଼ୀ ହେଉଥାଏ ଲୁଗା କାନିରେ ଲୁହ ପୋଛୁଥାଏ। କେହି ଖସି ଯାଇପାରେ ନା ଫୁଲ ନା ଭ୍ରମର ନା ରେଫରା ନା ଖେଡ଼ୁଆଳ ନା ମୃତ୍ୟୁ ନା ଜୀବନ। ସବୁ କେବଳ ଓହ୍ଲାଇ ଆସନ୍ତି କୌଣସି ବିଚିତ୍ର ଉପନ୍ୟାସର 57 ପୃଷ୍ଠାରେ ଲାଖି ରହିଯାଇଥିବା ଅଚାନକ ପାଉଁଶ ଟିକୁକୁ ଯାର ନାଁ ସ୍ମୃତି ଓ ପ୍ରସିଦ୍ଧ ସତ୍ୟ ପହଁରୁଥାଏ ପବନରେ। ସେ ନାରୀ ମତେ ଭଲ ପାଏ ମୋ ଉଦ୍ଭ୍ରାନ୍ତ ଆଳସ୍ୟକୁ ମୋର ପ୍ରବଳ ପରାକ୍ରମୀ ଅନିଶ୍ଚିତତାକୁ। ସେ ଲୋକ ପସନ୍ଦ କରେ ମୋର ପେଶାଦାରୀ ନାଚକୁ ଓ ଅକସ୍ମାତ୍ ମୋ ମୁହଁରୁ ମୁଖା ଟେକି ଦେଇ କହେ ଓଃ ତମ ସାଙ୍ଗରେ ଦେଖା ହେଇଥିଲା ନା ଗତ ବର୍ଷ ଡିସେମ୍ବରରେ ବୋଧହୁଏ ଟ୍ରେନରେ। ଇଣ୍ଟରଭ୍ୟୁ କଣ ହେଲା ଚାକିରି। 5-7 କୁଣ୍ଢେଇ କାଖେଇ ଥର ଥର ପାଦରେ ଓହ୍ଲେଇ ଆସେ ସିଡ଼ିର ରଘୁବାବୁଙ୍କର 4 ବର୍ଷର ଝିଅ। ମତେ ଶୁଣିବାକୁ ହୁଏ ଏମାନେ ସମସ୍ତେ କ୍ଷୀର ପିଇ ଶୋଇ ପଡ଼ିଲେଣି କାକା। ଆଉ ମତେ ବୁଝିଯିବାକୁ ହୁଏ ଯେ ଆଉ କିଛି ସମୟ ପରେ ଆମେ ସମସ୍ତେ ଶୋଇପଡ଼ିବା। ଆମ ପାଦ ଉପରେ ଚାଲିଯିବ ସାପ ପରି ମସୃଣ ସମୟ। ହାତ ପାନ୍ତାରେ କଢ଼ି ଖୋଲିଥିବ ପାଖୁଡ଼ା ଫୁଲକୁ ଏବଂ ଗୁଡ଼େ ମିଟି ଲଣ୍ଠନ ଫାଙ୍କା ଧୂ ଧୂ କ୍ଷେତର ଏଣେ ତେଣେ ବୁଲୁଥିଲେ ଖୋଜି ଖୋଜି ଶତାବ୍ଦୀ ଧରି ହଜି ଯାଇଥିବା ଧଳା ଘୋଡ଼ାକୁ ଘୋଡ଼ା ପିଠିରେ ସବାର ଅନ୍ଧ ଜମିଦାରକୁ। ଅପେକ୍ଷା କେଡ଼େ ଚମତ୍କାର। ଖାଲି ଆସୁଥିବା ଲୋକଟି ପ୍ରତି ମୋହ ନଥିଲେ ହେଲା। ଖୋଜିବା କି ବଡ଼ ଉତ୍ତେଜନା। ମିଳିଯାଉଥିବା ଗଣ୍ଠିଲିଟା ମୋର ନହେଲେ ହେଲା। କାନ୍ଦିବା କି ଚମତ୍କାର। ଖାଲି ଆଖି ଶୁଖି ଯାଇଥିଲେ ହେଲା। 70 ବର୍ଷ ବୟସରେ ନିର୍ଦ୍ଧାରିତ ଗଣ୍ଡକୁ ଡେଇଁ ପଡ଼ିବା କି ଚମତ୍କାର। ଖାଲି ମୃତଦେହ ନ ମିଳିଲେ ହେଲା। ସବୁଠି ବହୁ କଟକରେ କଦମ୍ବରେ ଖଟରେ ଖଳାରେ ଗୁମାନରେ ଗରୁଡ଼ ସ୍ତମ୍ଭରେ ଘଣ୍ଟାରେ ଘିଅରେ ଚେରରେ ଚିନ୍ତାରେ ଚମକରେ ଛୁରୀରେ ଜାମୁରୋଳରେ ରେଳରେ
ଝଡ଼ାପତ୍ରରେ ଝିଙ୍କାରୀର ଶବ୍ଦରେ ଟିପ ଚିହ୍ନରେ ଟାଙ୍ଗର ମାଟିରେ ଠାରରେ ଠିକ୍ ଠ ବତୁଳ ଚନ୍ଦ୍ରାନନରେ ଡାଳରେ ଡମ୍ବରୁରେ ତାରୁଣ୍ୟରେ ଚନ୍ଦ୍ରାରେ ଥାଳିରେ ଥିର ପାଣିରେ ଦାରେ ଦୋକ୍ତାରେ ଧମକରେ ଧ୍ୟାନରେ ନାଳରେ ନିର୍ବାଣରେ ପଦ୍ମରେ ପରାଜୟରେ ଫାଙ୍କା କ୍ଷେତ୍ର ଫଳରେ ବଂଶୀରେ ବିବାଦରେ ଭୋରରେ ଭୟରେ ମେଘରେ ମନ୍ଦିରରେ ଜୋନିରେ ଯାତ୍ରାରେ ରତିରେ ରେକାରରେ ଲୋଭରେ ଲାଭରେ ବୃହସ୍ପତି ଓ ବେଶ୍ୟା ଶାନ୍ତି ଶୋକ ସବୁଠି ସମସ୍ତଙ୍କଠି ମହୁ ମହୁ ସୋଦରଠି ସମୁଦ୍ରଠି ଷୋଳକଳା ଓ ଷଷ୍ଠୀ ହୋମରେ ହନନରେ କ୍ଷତିରେ କ୍ଷମାରେ ସବୁଠି ମହୁ ଫୁଲରେ ଓ କୁଷ୍ଠରୋଗୀର ଘାରେ ଅନ୍ଧ ମହୁମାଛି ଉଡୁଥା ବୁଲୁଥା ବୁଲୁଥା କିଛି ଦେଖନା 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 ଯାହା ପାରୁଛୁ ଶୁଣ୍ଠ ପୁରେଇ ଚୋଷିନେ ହିସାବ ହେବ ପରେ ତ ମୃତ୍ୟୁର ବର୍ଣ୍ଣବୋଧ ବ୍ୟାକରଣ ମାନସାଙ୍କ ପୁଣି ଶିଶୁ ପୃଥିବୀ ଶିଖୁଥିଲା ବେଳେ